ଆରେ ଭାଇ, ଏ ସକାଳୁ ସକାଳୁ ଜମିରେ କ'ଣ ପକଉଛ? ଆରେ କକା, ନମସ୍କାର। ଇଏ ଇଫ୍କୋ ବଜାରର ନୂତନ ଉପହାର ସାଗରିକା। ଆରେ କକା, ନମସ୍କାର। ଆଜି ସକାଳୁ ସକାଳୁ କ'ଣ କଥାବାର୍ତ୍ତା ଚାଲିଛି? ଆରେ ବାଃ, ଆପଣଙ୍କର ବହୁତ ଆୟୁଷ। ଏବେ ଆପଣ ହିଁ ସାଗରିକା ବିଷୟରେ କକାଙ୍କୁ କୁହନ୍ତୁ। ଆମ କମ୍ପାନୀର ଏହି ଉତ୍ପାଦ ସାଗରିକା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସାମୁଦ୍ରିକ ଉତ୍ପାଦ। ଆଚ୍ଛା କକା, ଆପଣ ତ ଏକଥା ଜାଣନ୍ତି ନା ଯେ ସମୁଦ୍ରରେ ବହୁତ ମାତ୍ରାରେ ଖଣିଜ ଏବଂ ପୋଷଣ ତତ୍ତ୍ୱ ମହଜୁଦ ଥାଏ? ହଁ, ଏକଥା ତ ସମସ୍ତେ ଜାଣନ୍ତି। ତେବେ କକା, ଇଫ୍କୋ ସମୁଦ୍ରରେ ଉପୁଜୁଥିବା ବାଇଗଣୀ ଏବଂ ଲାଲ ବନସ୍ପତି ଉପରେ ଅକ୍ଳାନ୍ତ ପରିଶ୍ରମ ଏବଂ ଗବେଷଣା କରି ଏହି ସାର ବିକଶିତ କରିଛନ୍ତି, ଯେଉଁଥିରେ 28% ଠୋସ୍ ଖଣିଜ ପଦାର୍ଥ, କାର୍ବୋହାଇଡ୍ରେଟ୍ସ, ଏନ୍ଜାଇମ୍ସ, ଉପଯୋଗୀ ହରମୋନ୍ସ, ଏମିନୋ ଏସିଡ୍ସ ଏବଂ ପଟାସ ଭଳି ଅନେକ ତତ୍ତ୍ୱ ରହିଛି। ଯଦି କୃଷିଯୋଗ୍ୟ ଜମିରେ ଉପଯୋଗ କରାଯାଏ, ତେବେ ଏହି ସାମୁଦ୍ରିକ ଶୈବାଳ ଫସଲ ଏବଂ ଜମି ଉଭୟ ପାଇଁ ବହୁତ ଉପଯୋଗୀ ପ୍ରମାଣିତ ହେବ। କକା, ଏହାର ଉପଯୋଗ ଦ୍ୱାରା ଗଛରେ ପୋଷକ ତତ୍ତ୍ୱ ଅବଶୋଷିତ କରିବାର କ୍ଷମତା ମଧ୍ୟ ବଢ଼ିଯାଏ, ଯାହାଦ୍ୱାରା ରୋଗ ଏବଂ ପୋକର ପ୍ରକୋପ ମଧ୍ୟ କମ୍ ହୁଏ ଏବଂ ଗଛର ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବାର କ୍ଷମତା ମଧ୍ୟ ବଢ଼ିଯାଏ। ସାଧାରଣତଃ ସାଗରିକାର ତରଳ ପ୍ରୟୋଗ 250 ମିଲିଲିଟର ପ୍ରତି 100 ଲିଟର ହିସାବରେ ଏକର ପିଛା କରାଯାଏ। କିନ୍ତୁ ସାଗରିକାର ଦାନାଦାର ପ୍ରୟୋଗ ଏକର ପିଛା 8ରୁ 10 କିଲୋ ହିସାବରେ ସମସ୍ତ ଫସଲରେ କରାଯାଇପାରେ। ଆଉ ଯଦି ବଗିଚା ବା ଲତା ଜାତୀୟ ଫସଲର କଥା ହୁଏ, ତେବେ ଏଥିରେ ପ୍ରତି ଗଛ ପିଛା 100ରୁ 150 ଗ୍ରାମ ହିସାବରେ ଏହାର ଉପଯୋଗ କରାଯାଇପାରେ। ସେହିପରି ଅନ୍ୟ ଫସଲରେ ମଧ୍ୟ ସାଗରିକାର ପ୍ରୟୋଗ କୁହାଯାଇଥିବା ମାତ୍ରା ଅନୁଯାୟୀ କରାଯାଇପାରେ। ଅଧିକ ସୂଚନା ଏବଂ ସାଗରିକା କିଣିବା ପାଇଁ ଆପଣ ଇଫ୍କୋ ବଜାର .in କିମ୍ବା ଆପଣଙ୍କ ନିକଟସ୍ଥ ଇଫ୍କୋ ବଜାର କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ବୁଝିଗଲି ଭାଇ, ବିଲକୁଲ ବୁଝିଗଲି।